ପିଲାମାନେ ସ୍ୱାଗତମ୍। ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବହିର ଶୁଭାସୀତାନି ପଢ଼ିବା। ପିଲାମାନେ ଶୁଭାସୀତାନି ହେଉଛି ସୁଭାସୀତାନି। ସୁଭାସୀତାନି ମାନେ ସୁ ମାନେ ଭଲ, ଭାସୀତାନି ମାନେ କଥା ବା ଉପଦେଶ। ତୁମ୍ଭେମାନେ ଜାଣିଛ ତୁମର ବାପା ମା ଗୁରୁଜନମାନେ ଗୁରୁଜୀ ଗୁରୁମା ମାନେ ତୁମକୁ ବିଭିନ୍ନ ଉପଦେଶ ଦେଇଥାନ୍ତି। ସେମିତି ତୁମେ ଜାଣିଛ ସଂସ୍କୃତ ହେଉଛି ଆମର ପ୍ରାଚୀନ ଭାଷା। ମୁନି ଋଷିଙ୍କ ଆଶ୍ରମରେ ଶିଷ୍ୟମାନେ ଅଧ୍ୟୟନ କରୁଥିଲେ। ଗୁରୁଜୀ ବା ଗୁରୁ ସଂସ୍କୃତ ଶ୍ଳୋକ ମାଧ୍ୟମରେ ତାକୁ ବିଭିନ୍ନ କଥା ଉପଦେଶ ଦେଉଥିଲେ, ଯାହାକୁ ଆମେମାନେ ମଧ୍ୟ ବର୍ତ୍ତମାନ ପାଳିବା ଉଚିତ। ଆମେ ତାକୁ ଯଦି ମାନିବା ଆମେ ନିଶ୍ଚୟ ଭଲ ମଣିଷ ହେବା। ପ୍ରଥମ ଶ୍ଳୋକ ହେଉଛି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣୀନ ମନୋରଥେଇ ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୁର୍ଗାହା। ଏହି ଶ୍ଳୋକରେ ଉଦ୍ୟମ ବିଷୟରେ କୁହାଯାଇଛି। ଉଦ୍ୟମ ମାନେ ପରିଶ୍ରମ। ତୁମେ ଜାଣିଛ ଯଦି ଆମେ ପରିଶ୍ରମ ନ କରିବା କୌଣସି କାର୍ଯ୍ୟରେ ସଫଳତା ପାଇପାରିବା ନାହିଁ। ଆମେ ପ୍ରତ୍ୟେକ କାର୍ଯ୍ୟ ଉଦ୍ୟମ ଦ୍ୱାରା ହିଁ ସଫଳତା ମିଳିଥାଏ। ଏହି ଶ୍ଳୋକରେ କୁହାଯାଇଛି ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣୀନ ମନୋରଥେଇ। ଉଦ୍ୟମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ଲାଭ କରେ। ଆମେ ଯଦି ଭଲ ପାଠ ନ ପଢ଼ିବା ତାହେଲେ ଆମେ ପରୀକ୍ଷାରେ କେବେ ହେଲେ କୃତକାର୍ଯ୍ୟ ହେବା ନାହିଁ। ଆମେ ଯଦି ଖାଲି କହିବା ହଁ ମୁଁ ପଢ଼ିଦେବି ମୁଁ କରିଦେବି ତାହେଲେ କାର୍ଯ୍ୟଟି ହେବ ନାହିଁ। ସେଥିପାଇଁ କାର୍ଯ୍ୟାଣୀନ ମନୋରଥେଇ, ଯଦି ମନ ଭିତରେ ଥିବ ମୁଁ କରିବି କାଲି କରିବି ପହରଦିନ କରିବି ଏମିତି କହି କହି ନ କରେ ତାହେଲେ କେବେ ମୁଁ ସଫଳତା ପାଇପାରିବି ନାହିଁ। ମନ ଭିତରେ ଚାହିଁଲେ ଆମେ ଖାଲି କହିଦେଲେ ଯେ ଭଲ ମଣିଷ ହେବା ସେ କଥା ମଧ୍ୟ ହେଇପାରିବ ନାହିଁ। ଗୋଟିଏ ଏଠି ସୁନ୍ଦର ଉଦାହରଣ ଦିଆହେଇଛି, ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୁର୍ଗା। ସୁପ୍ତସ୍ୟ ସିଂହସ୍ୟ, ସୁପ୍ତ ମାନେ ଶୋଇଥିବା, ସିଂହସ୍ୟ ମାନେ ସିଂହର। ଯଦି ଗୋଟିଏ ଖାଲି ସିଂହଟିଏ ଶୋଇ ରହେ ତା ପାଟିରେ ଆସି ମୁର୍ଗମାନେ ପଶନ୍ତି ନାହିଁ। ସେ ମୁର୍ଗକୁ ମାରିବା ପାଇଁ ବା ପଶୁ ଶିକାର କରିବା ପାଇଁ ହେଲେ ତାକୁ ମଧ୍ୟ ପରିଶ୍ରମ ଦରକାର। ଯଦି ଆମେ ଖାଲି ବହି ନ ଧରିକି ନ ପଢ଼ିକି ଆମେ କ'ଣ କରିବା, ଖାଲି କହିବା ପରୀକ୍ଷା ଆସିଲେ ପଢ଼ିଦେବି ଭଲ କରିବି, ଖାଲି କହିଲେ କିଛି ହେବ ନାହିଁ। ତେଣୁ ଏହି ଶ୍ଳୋକରେ ପିଲାମାନେ ଆମେ ଜାଣିବାକୁ ହେବ ଯେ ପ୍ରତ୍ୟେକ କାର୍ଯ୍ୟର ସିଦ୍ଧିର ମୂଳ ହେଉଛି ଉଦ୍ୟମ, ଚେଷ୍ଟା, ପରିଶ୍ରମ। ତେଣୁ ଆମେ ନିଶ୍ଚୟ ପରିଶ୍ରମ କଲେ ସଫଳତା ପାଇବା। ଦ୍ୱିତୀୟ ଶ୍ଳୋକରେ ଅଛି ବିଦ୍ୱତ୍ତମ ଚ ନୃପତ୍ୱମ ଚ ନୈବ ତୁଲ୍ୟେ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱତ୍ତମ ଚ ନୃପତ୍ୱମ, ଏ ଶ୍ଳୋକରେ ଜଣେ ବିଦ୍ୱାନ ଆଉ ରାଜା ମଧ୍ୟରେ ତୁଳନା କରାଯାଇଛି। ବିଦ୍ୱାନ ଏବଂ ରାଜା ମଧ୍ୟରେ ବଡ଼ କିଏ? ବିଦ୍ୱାନ କ'ଣ କରେ ନା ବିଦ୍ୱାନ ନିଜର ଜ୍ଞାନ ବଳରେ ସିଏ କ'ଣ କରେ ନା ସାରା ପୃଥିବୀରେ ବା ସବୁଆଡ଼େ ସେ ପୂଜା ବା ଆଦର ଲାଭ କରେ। କିନ୍ତୁ ନୃପତି କ'ଣ କରେ, ନୃପତି ବା ରାଜା କେବଳ ନିଜ ଦେଶରେ ପୂଜା ପାଏ। ବିଦ୍ୱତ୍ତମ ଚ ନୃପତ୍ୱମ ଚ ନୈବ ନ ଯୁକ୍ତ ଏବ ନୈବ ତୁଲେ କଦାଚନ। ବିଦ୍ୱାନ ଏବଂ ରାଜା ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବିଦ୍ୱାନ। କାହିଁକି ନା ସ୍ୱଦେଶେ ପୂଜ୍ୟତେ ରାଜା, ରାଜା କେବଳ ନିଜ ଦେଶରେ ପୂଜା ପାଆନ୍ତି, ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୱାନ ନିଜର ଜ୍ଞାନ ବଳରେ ସେ ସବୁଆଡ଼େ ପୂଜ୍ୟ ହୋଇଥାନ୍ତି। ଅୟମ୍ ନିଜଃ ପରୋ ବ୍ୟତି ଗଣନା ଲଘୁ ଚେତସାମ ଉଦାର ଚରିତାନାନ୍ତୁ ବସୁଧେବ କୁଟୁମ୍ବକମ୍।
ଅୟମ୍ ନିଜ ପରବେତି ଗଣୁନା ଗଣନା ଲଘୁ ଚେତସାମ୍। ପିଲାମାନେ ଏଠି ମୂର୍ଖ ଏବଂ ଜ୍ଞାନୀ ଭିତରେ କଳ୍ପନା କରାଯାଇଛି। ଯେଉଁମାନେ ଜ୍ଞାନୀ, ଯେଉଁମାନେ ପଣ୍ଡିତ, ଯେଉଁମାନେ ଉଦାର ଚରିତ୍ରର ଲୋକ, ସେମାନେ ସାରା ବସୁଧା, ବସୁଧା ମାନେ ପୃଥିବୀ, ପୃଥିବୀକୁ ଗୋଟିଏ କୁଟୁମ୍ବ ବୋଲି ଭାବନ୍ତି। କେମିତି କୁଟୁମ୍ବକୁ ବୋଲି ଭାବନ୍ତି ନା, ଏ ପୃଥିବୀର ଯେତେ ଲୋକ ସମସ୍ତେ ତାଙ୍କର ପୁଅ ଝିଅ ପରି। କିନ୍ତୁ ଯେଉଁମାନେ ମୂର୍ଖ ଲଘୁ ଚେତସା, ସେମାନେ କ'ଣ କରିଥାନ୍ତି, ନିଜ ପର ଭେଦ ଭାବିଥାନ୍ତି। ସେମାନେ ଭାବିଥାନ୍ତି ଇଏ ମୋ ପୁଅ, ଇଏ ମୋ ଝିଅ, ଏମାନେ ମୋର, ସେମାନେ ନିଜ ପର ଏହି ଭେଦଭାବ ସମାଜରେ ସୃଷ୍ଟି କରିଥାନ୍ତି। କିନ୍ତୁ ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନେ ଏ ସାରା ପୃଥିବୀକୁ ଏକ ବୋଲି ଭାବନ୍ତି, ପୃଥିବୀର ଲୋକମାନଙ୍କୁ ନିଜର ବୋଲି ଭାବିଥାନ୍ତି। ହସ୍ତସ୍ୟ ଭୂଷଣମ୍ ଦାନମ୍ ସତ୍ୟମ୍ କଣ୍ଠସ୍ୟ ଭୂଷଣମ୍ ଶ୍ରୋତସ୍ୟ ଭୂଷଣମ୍ ଶାସ୍ତ୍ରମ୍ ଭୂଷଣେଇ କିମ୍ ପ୍ରୟୋଜନମ୍। ଏଠି ଭୂଷଣମ୍, ଭୂଷଣମ୍ ମାନେ ଅଳଙ୍କାର, ଅଳଙ୍କାର ବିଷୟରେ କୁହାଯାଇଛି। ପିଲାମାନେ ତୁମେ ଜାଣିଛ, ସମସ୍ତେ ଅଳଙ୍କାର ପିନ୍ଧିବା ପାଇଁ ଭାରି ଭଲ ପାଆନ୍ତି। ହାତରେ, ବେକରେ, କାନରେ ଏମିତି ବିଭିନ୍ନ ଅଳଙ୍କାର ପିନ୍ଧିବାକୁ ଭାରି ଭଲ ପାଆନ୍ତି। କିନ୍ତୁ ଏଇ ସଂସ୍କୃତ ଶ୍ଳୋକରେ ଅଳଙ୍କାର ବିଷୟରେ ଗୋଟିଏ ଅଲଗା କଥା କୁହାଯାଇଛି। ହସ୍ତସ୍ୟ ଭୂଷଣମ୍ ଦାନମ୍, ହସ୍ତସ୍ୟ ମାନେ ହାତର, ହାତର ଅଳଙ୍କାର ହେଉଛି ଦାନ, ହାତର ଅଳଙ୍କାର ହେଉଛି ଦାନ। ସତ୍ୟମ୍ କଣ୍ଠସ୍ୟ ଭୂଷଣମ୍, କଣ୍ଠ, କଣ୍ଠର ଭୂଷଣ ହେଉଛି ସତ କହିବା। ଶ୍ରୋତସ୍ୟ ଭୂଷଣମ୍ ଶାସ୍ତ୍ରମ୍, ଶ୍ରୋତସ୍ୟ ମାନେ କାନର ଭୂଷଣ ହେଉଛି ଶାସ୍ତ୍ର ଶ୍ରବଣ କରିବା। ଭୂଷଣେଇ କିମ୍ ପ୍ରୟୋଜନ, ଏଠି କୁହାଯାଇଛି ଭୂଷଣେଇ କିମ୍ ପ୍ରୟୋଜନ, ତାହେଲେ ଅନ୍ୟ ଅଳଙ୍କାରର କିଛି ଆବଶ୍ୟକତା ନାହିଁ। ଆମେ ଯଦି ହାତରେ ଦାନ କରିପାରୁଥିବା, ସତ କଥା କହିପାରୁଥିବା, କାନରେ ଶାସ୍ତ୍ର ଶୁଣୁଥିବା, ତାହେଲେ ଅନ୍ୟ ଅଳଙ୍କାରର କିଛି ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ଶ୍ଳୋକଟି ଦେଇଛି, ପରୋପକାରାୟ ଫଳନ୍ତି ବୃକ୍ଷାହା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ସତାମ୍ ବିଭୂତୟ। ଏଠି ପରୋପକାରାୟ, ପର ଯୁକ୍ତ ଉପକାରାୟ, ପରୋପକାରାୟ ଫଳନ୍ତି ବୃକ୍ଷାହା, ବୃକ୍ଷମାନେ ପରର ଉପକାର ପାଇଁ ଫଳ ପ୍ରଦାନ କରିଥାନ୍ତି। ତୁମ୍ଭେମାନେ ଜାଣିଛ, ଗଛ ଆମର କେତେ ଉପକାର କରେ। ଗଛ ଆମକୁ ଅମ୍ଳଜାନ ଦିଏ, ଗଛ ଆମକୁ ଛାଇ ଦିଏ, ଗଛର ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ, ଗଛ ଆମକୁ କାଠ ଦିଏ, ଔଷଧ ଦିଏ, ଏମିତି ଅନେକ କଥା ଦିଏ। ତେଣୁ ଏଠି କୁହାଯାଇଛି ପରୋପକାରାୟ ଫଳନ୍ତି ବୃକ୍ଷାହା, ପରର ଉପକାର ପାଇଁ ବୃକ୍ଷମାନେ ଫଳ ପ୍ରଦାନ କରନ୍ତି। ପରୋପକାରାୟ ବହନ୍ତି ନଦ୍ୟଃ, ନଦୀମାନେ ପରର ଉପକାର ପାଇଁ ବହିଥାନ୍ତି। ନଦୀର ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ, ଯଥା କୃଷି କାର୍ଯ୍ୟ କରିଥାଉ, ନଦୀ ଜଳରେ ଆମେ ଗାଧେଇଥାଉ, ନଦୀ ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ, ଏମିତି ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରିଥାଉ। ତେଣୁ ଏଠି କୁହାଯାଇଛି ପରୋପକାରାୟ ବହନ୍ତି ନଦ୍ୟଃ, ପରର ଉପକାର ପାଇଁ ନଦୀଗୁଡ଼ିକ ବହିଥାନ୍ତି। ପରୋପକାରାୟ ଦୁହନ୍ତି ଗାବଃ, ଗାବଃ ମାନେ ଗାଈ, ଗାଈ କ୍ଷୀର ହେଉଛି ଅମୃତ ତୁଲ୍ୟ, ଗାଈର ପ୍ରତ୍ୟେକ ଜିନିଷ ଆମର କାର୍ଯ୍ୟରେ ଲାଗେ। ଗାଈ କ୍ଷୀରକୁ ଛୋଟ ପିଲାମାନେ ଖାଇଥାନ୍ତି, କ୍ଷୀରରୁ ଆମେ ଦହି, ଛେନା, ଲହୁଣୀ ଏମିତି ବିଭିନ୍ନ ପୁଷ୍ଟିକର ଖାଦ୍ୟ ପାଇଥାଉ। ଗାଈର ଗୋବରକୁ ମଧ୍ୟ ଆମେ ଖତ ରୂପେ ବ୍ୟବହାର କରିଥାଉ। ପରୋପକାରାୟ ଦୁହନ୍ତି ଗାବଃ, ତେଣୁ ଆମେ ଗାଈର କ୍ଷୀରକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଗାଈ ମଧ୍ୟ ଆମର ବିଭିନ୍ନ ଉପକାର କରିଥାଏ। ପରୋପକାରାୟ ସତାମ୍ ବିଭୂତୟ, ସେହିପରି ଭାବରେ ଆମେ ମଧ୍ୟ ଅନ୍ୟର ଉପକାର କରିବା ଉଚିତ, ଆମେ ମଧ୍ୟ ଅନ୍ୟର ଉପକାର କରିବା ଉଚିତ।
ପିଲାମାନେ ଆମେ ଏଇ ଶ୍ଳୋକ ଗୁଡ଼ିକୁ ପଢ଼ିବା, ମୁଖସ୍ଥ କରିବା ଏବଂ ଏଇ ଶ୍ଳୋକ ଗୁଡ଼ିକରୁ ଯାହା ଶିଖିଲେ ଆମେ ତାକୁ କାର୍ଯ୍ୟରେ ବ୍ୟବହାର କରିବା। ଏତିକିରେ ରହିଲି, ଧନ୍ୟବାଦ।